ଜୟ ଜଗନ୍ନାଥ ସାଙ୍ଗ। ଓଡ଼ିଶା ଟ୍ରେଡର ଚ୍ୟାନେଲକୁ ପୁଣି ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଏମିତିଆ ଗୋଟେ ଛୋଟ ଭିଡ଼ିଓ ଅପଲୋଡ଼ କରିଛି, କାହିଁକି ନା ମୁଁ ଏମିତିଆ ଗୋଟେ ଷ୍ଟ୍ରାଟେଜି ଆଣିକି ଆସିଛି ମାର୍କେଟ ଉପରକୁ। ଯଦି ତମକୁ ଟ୍ରେଡିଂର ଟି ଅକ୍ଷର ବି ଆସିନଥିବ ତ ତମେ ଏଇ ଷ୍ଟ୍ରାଟେଜି ଆଉ ରୁଲ୍ ଫଲୋ କରିକି ପ୍ରଫିଟେବୁଲ ଜର୍ଣ୍ଣିରେ ସାମିଲ ହେଇପାରିବ। ତିନିଟା ଜିନିଷ ମାର୍କେଟରେ ଯଦି ତମର ଠିକ୍ ଅଛି ତ ମାର୍କେଟରେ ତମେ ସର୍ଭାଇଭ୍ କରିପାରିବ। ଗୋଟେ ଜିନିଷ ହେଲା ଆମେ ସଦାବେଳେ କ୍ୱିକ୍ ମନି ପଛରେ ଧାଉଁଛେ, କିନ୍ତୁ କ୍ୱିକ୍ ମନି ପଛରେ ଯିବାର ନାହିଁ। ଯଦି କୌଣସି ଜିନିଷ ତମେ ଦେଖୁଛ, ଯଦି ସାମ୍ନା ଲୋକ ଭଲ କରିପାରୁଛି ତ ସେ ଭଲ ଜିନିଷଟାକୁ ଦେଖନି। ଫାଷ୍ଟ ତମେ ଦେଖ ଷ୍ଟାର୍ଟିଂରୁ ସେ କ'ଣ କରୁଥିଲା, 0ରୁ 1 ଯାଏ ସେ କେତେ ପରିଶ୍ରମ କରିକି ସେ ଯାଇଛି, ସେଇ ଜିନିଷଟାକୁ ଦେଖ। ଆମେ ସଦାବେଳେ 1ଟାକୁ ଦେଖୁଛେ, କିନ୍ତୁ 0ରୁ ଆମେ ଆରମ୍ଭ ହେଉଛି ବୋଲି ସେଇଟା ଆମେ ଦେଖୁନେ। ତ ସେଥିପାଇଁ ମୁଁ ଏଇ ଛୋଟ ଭିଡ଼ିଓଟି ଅପଲୋଡ଼ କରିଛି। କିଛି ନାହିଁ, ଗୋଟେ ଚ୍ୟାଲେଞ୍ଜ ରଖିଛି ମୁଁ, ଯଦି 100 ଲାଇକ୍ ହେଇଯିବ ମୋର ତ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିବି। ପୁରା ଭିଡ଼ିଓ ବନେଇକି ରେଡ଼ି କରି ରଖିଛି, ଖାଲି ପବ୍ଲିକ୍ କରିବି। ପ୍ରାଇଭେସିରେ ରଖିଛି, ପବ୍ଲିକ୍ କରିବି। 100 ଲାଇକ୍ ହବ ତ ପବ୍ଲିକ୍ କରିଦେବି ଭିଡ଼ିଓଟିକି। କିଛି ଆଉ ନାହିଁ, ଜଷ୍ଟ ଟ୍ରେଡିଂର ଟି ଅକ୍ଷର ବି ନ ଆସିଥିବ, ମୁଁ ଗ୍ୟାରେଣ୍ଟି ଦେଇକି ତମକୁ କହିବି ଯେ ତମେ ପ୍ରଫିଟରେ ରହିପାରିବ। କେବଳ 3ଟା ଜିନିଷ ଫଲୋ କରିବ। ଫାଷ୍ଟ ହେଲା ଷ୍ଟ୍ରାଟେଜି, ସେକେଣ୍ଡ ହେଲା ସାଇକୋଲୋଜି, ଥାର୍ଡ ହେଲା ରୁଲ୍। ଏଇ 3ଟା ଜିନିଷ ଯଦି ମୁଁ ଯାହା ବନେଇକି ଦେଇଥିବି ସେଇ ଜିନିଷ ଯଦି ତମେ ଚାଲିବ ତ 100% ପ୍ରଫିଟେବୁଲ ରହିବ। ଏଥିସହିତ ମୁଁ ଆଉ କିଛି ତମକୁ କହିବାକୁ ଚାହୁଁନି। ଜଷ୍ଟ 100 ଲାଇକ୍ କମ୍ପ୍ଲିଟ୍ ହବ ତ ମୁଁ ଅପଲୋଡ଼ କରିବି ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଷ୍ଟ୍ରାଟେଜି ବିଷୟରେ ଜାଣିକି ମୋ ସହିତ ମିଶିକି ଯଦି କରିବାକୁ ଚାହୁଁଛ ତାହେଲେ ବି କିଛି ଅସୁବିଧା ନାହିଁ। ମୋର କିଛି ପେଡ୍ ପ୍ରମୋସନ ହେରିକା କିଛି ନାହିଁ। ଆମେ ଭାଇ ଜିରୋରୁ କେମିତି ଆମେ 1କୁ ଯିବା ସେଇ ଜିନିଷଟା ମୋର ଚାଲିଛି ପ୍ରୋସେସ୍। ଯଦି ତମେ ମୋ ପ୍ରୋସେସ୍ ଜର୍ଣ୍ଣିରେ ଆଡ୍ ହେବା ପାଇଁ ଚାହୁଁଛ ତ ମୋତେ କମେଣ୍ଟ କର, ମୁଁ ତମକୁ ମୋ ଟେଲିଗ୍ରାମ ଲିଙ୍କ୍ ସେଣ୍ଡ କରିଦେବି।